ଭାଉଜ ଏତିକି ପାଣି କ'ଣ ଦେଖାଉଛି? ଦେଖ ଧାନ ସବୁ ଏପଟେ ନଷ୍ଟ। ଦ୍ୱିତୀୟ କଥା ଦେଖ, ଏପଟେ ତ ପୁରା ପାଣି ମାଡ଼ି ଯାଇଛି ପୁରା। ଏ ଦେଖ ହଂସ ରାଡ଼ି ଖେଳୁଛନ୍ତି। ହାଏ ସାଙ୍ଗମାନେ, ଯେମିତି ଦେଖିଥିବେ ମୁଁ 8-10 ଦିନ ହେଲା ଦେହ ମୋର ଖରାପ ଥିଲା, ଉଠିନି। ଆଜି ମୁଁ ଆଇଲା ବେଳକୁ ପୋଖରୀ ଆଡ଼େ 2 ଦିନ ବର୍ଷା ହେଲା, ସବୁବେଳେ ଜାଣିଛନ୍ତି ସବୁବେଳେ ବର୍ଷା, 2 ଦିନ ବର୍ଷା ହେଲା। ମୁଁ ଆଜି ଆସିଲା ବେଳକୁ ଦେଖନ୍ତୁ ଏପଟ ଏରିଆଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ଧାନ ହେଇକି ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ପୁରା ନଈ ବଢ଼ି, ପୁରା ପାଣି ସବୁଆଡ଼େ। ଆଉ ବୋଧେ ଗୋଟେ ଦିନ ବର୍ଷା ହେଲେ ବୁଡ଼ିଯିବ ଆଉ ଆମର ଏମିତି ଗୋଟେ ଗାଁ, ଯଦି ବେଙ୍ଗ ମୁତିଦେବ ପାଣି, ଟିକେ ବର୍ଷା ହେବ ସାଙ୍ଗେ ସାଙ୍ଗେ ପାଣି। କିନ୍ତୁ ମୁଁ ପଛପଟେ ଦେଖିପାରୁଥିଲି ପୁରା ପାଣି ସବୁଆଡ଼େ। କାଲି ଟିକେ ଅଧିକ ହେଇଥିଲା, କାଲି ମୁଁ ଆଇଲା ଆସି ରାତି ହେଇଯାଇଥିଲା। ଆଜି ସକାଳୁ ଆସି ପାଣି ଟିକେ ଛିଡ଼ି ଯାଇଛି, ପୁରା ନଈ ବଢ଼ି। କିନ୍ତୁ ନଈ ବଢ଼ିର ମଜା କିଛି ନେଇ ହେଲାନି, ଦେହ ଖରାପ ତ ଆଉ। ଜୟ ଜଗନ୍ନାଥ।